ଓଡ଼ିଆ ଟ୍ରାଭେଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏବେ ଆମେ ଯିବା ଟପରି ଭାଇନା ପାଖକୁ, ଯିଏକି ଅତି ମାତ୍ରାରେ ଯେଉଁ ବ୍ରିଗଣ ଭାଗରେ ଯେଉଁ ଚାହାଟି ଦେଉଛନ୍ତି, ଆମେ ଏବେ ସେଇ ଚାହାକୁ ପିଇବା ପାଇଁ ବହୁତ ମଜା ନେଉଛୁ। ତ ସକାଳୁ ସକାଳୁ ଇଚ୍ଛା ହେଲା ଚାହାଟି ପିଇବାକୁ। ଏବେ ଆମେ କେମ୍ସ ଭିତରୁ ବାହାରିଲୁ, ଯେହେତୁ ଆମେ ଡ୍ୟୁଟି କରୁଥିଲୁ, ତ ଇଚ୍ଛା ହେଲା ଆମେ ଟିକେ ଚାହା ପିଇବା ପାଇଁ। ତ ଏଥିଲାଗି ସାଙ୍ଗମାନଙ୍କ ସହ କଥାବାର୍ତ୍ତା ହେଇକି କହିଲେ ଚାଲ ଯିବା ଆମେ ଟପର ଭାଇନା ପାଖକୁ, କାହିଁକିନା ସେଥିପାଇଁ ଆମେ ଚାଲିଲୁ କେମ୍ସ ବାହାରକୁ। ଯେହେତୁ ଆମେ ଏଇ ମେଡ଼ିକାଲରେ ହିଁ କାମ କରୁଛୁ, ତ ସକାଳୁ ସକାଳୁ ମୁଁ ଇଚ୍ଛା ହେଲା ଟିକେ ଚାହା ପିଇବା ପାଇଁ। ସାଙ୍ଗମାନେ କଥାବାର୍ତ୍ତା ହେଇଗଲୁ, ତ ସେଥିପାଇଁ ଚାଲିଲୁ ଆମେ ଟିକେ ଚାହା ପିଇବା ପାଇଁ ଡାହାଣ ସାଇଡ଼୍ରେ। ଏଠିକି ଆମକୁ ଟିକିଏ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଗାଡ଼ି ମଟର ତ ହିଁ ଆଉଛନ୍ତି। ତ ଏତିକି ବେଳକୁ ଆମକୁ ଟିକିଏ ବାଟ ଜଣା ପଡ଼ିଲାନି ବୋଲି ଆମେ ଟିକେ ବାଁ ସାଇଡ଼୍ରେ ନେଲୁ। ବାଁ ସାଇଡ଼୍ରେ ନେଲା ପରେ ଆମେ ଟିକେ ଦେଖିଲୁ ଟିକେ ଲୋକେସନକୁ, କାହିଁକିନା ଆମେ ତ ପ୍ରଥମ ଥରିକ ପାଇଁ ଯାଉଛୁ, ତ ସେଥିପାଇଁ ଆମେ ଟିକେ ହାଇ ସ୍ପିଡ଼ରେ ଗାଡ଼ି ଟିକେ ଚଲେଇଦେବା। ଏ ଶଳା ମାଗ ସାମ୍ନାରେ ପଳେଇଲା ରେ, ଏ ତାକୁ ତଳ ଏ ଶଳା ଆଗକୁ ସେ ପଳେଇଲା। ଏ ଶଳା ପୋଲିସ ଥାନା, ଟିକେ ଦେଖିକିରି ଚଲା ରେ, ଟିକେ ଦେଖିକି ଚଲା। ଆଗକୁ ଗୋଟେ ଟ୍ରାଫିକଟେ ଅଛି, ଆମେ ହେଲମେଟ୍ ପିନ୍ଧି ନାହିଁ, ଦେଖିକି ତାକୁ ଚଲା। ଆରେ ନାଇଁ ରେ, ଟିକେ ପୋଲିସ ନାହାନ୍ତି, ଆମେ ଧୀରେ ଧୀରେ ନେଇକି କଟିଯିବା, କାହିଁକି ଆମେ 3 ଜଣ ଜମାରୁ ବି ହେଲମେଟ୍ ପିନ୍ଧିନୁ। କେତେ ଲୋକ ପୋଲିସ ମାଡ଼ି ଆସିବ, ଦେଖ ଆଗରେ ପୋଲିସ ନାହିଁ କିରେ, ଟିକେ ଦେଖିଦେବା। ନାଇଁ ଏ କରେ ପୋଲିସ ନାହିଁ, ଏକରେ ବି ପୋଲିସ ନାହିଁ, ଚାଲ ମାଡ଼ି ଚାଲ। ମାଡ଼ି ଚାଲ, ସେଟା ଧୂଆଁ ଉଡ଼େଇ ଦେଉଛି, ହାଇବାର ଉଡ଼େଇ ଦେଉଛି, ଯେଉଁ ଧୂଆଁ ଆଖିରେ ପୁରା ପଶି ଯାଉଛି ବସିକି। ଇଏ ଦେଖନ୍ତୁ, ଇଏ ଟପରିର ଛକ ଭାଗ ପଳେଇ ଆଇଲା। ଆମକୁ ଆଉ ଟିକେ ଆଗକୁ ଯିବାକୁ ପଡ଼ିବ, କାହିଁକିନା ସେଠି ଚାହା ପିଇବା ନା ସକାଳୁ ସକାଳୁ କିଛି ଅଲଗା ମାନେ ମଜା ଥାଏ। ଘର ଚା ବାହାର ଚା ବହୁତ ତ ସାଙ୍ଗମାନେ ଡିଫରେଣ୍ଟ ଥିବ, କାହିଁକିନା ଏ ଚାକୁ ବହୁତ ମାନେ ଏଇ ଦେଖ ଟପରି ଭାଇଟା କୋଉ ଦୋକାନରେ ପଳେଇ ଆସିଲା। ଆମେ ଏଇ ଦୋକାନରେ ଏବେ ଚାହା ପିଇବା। ତ ଚାଲ ଟିକେ ଆଗ ଟିକେ ଯିବା, ଏଠି ଗୋଟେ ଟନିକ୍ ଅଛି, କାହିଁକି ମଝିରେ ବି ରାସ୍ତା ନାହିଁ। ତ ସେଇ ଟନିକ୍ଠୁ ଆମେ ଟିକେ ରାଇଟ୍ ସାଇଡ୍ ନେଇକି ଦୋକାନ ସାଇଡ୍ରେ ରହିଯିବା। ରହିଗଲା ପରେ ଏ ଦେଖିକିରେ ଚକା ସ୍ଲିପ୍ କରୁଛି, ଝାଡ଼ା ପଡ଼ିଯାଇଥାନ୍ତେ କି। ଏ ଦେଖ ଆମ ଦୋକାନ ପଳେଇ ଆସିଲା। ଆମେ ଏଇଠି 3 ଜଣ କହିଲୁ ଟିକେ ଚାହା ପିଇବୁ। ଆଜି ସକାଳୁ କହିଲା ଟିକେ, ସତ୍ୟ କହିଲା ଟିକେ ଭାଇ ଚାହା ପିଇବା। ମୁଁ କହିଲି ତୁ ଭାଇ ସ୍ପନ୍ସର କରିବୁ, କହିଲା ହଁ ମୁଁ ଦେବି। କହିଲା ଆଉ ଚାଲେ ଯିବା ଟିକେ ପିଇବାକୁ। ତମେ ଏତେ ଡାକିକି ଆସିବନି କି? ମୁଁ କହିଲି ଆରେ ମୁଁ ଯିବିନି, ମୁଁ କାହିଁକି ଯିବିନି, ମୁଁ ତ ମୋବାଇଲଟାକୁ ଧରିଛି, କ୍ୟାମେରାଟାକୁ ଧରିଛି, ତ ମୁଁ ବି ଯିବି। ଚାଲ ଟିକେ ଆଜି ଚାହା ମାରିଦେବା, ଟିକେ ମସଲା ଚାହା ଦୋକାନ ଭିତରକୁ। ସେ ମୋତେ କହୁଛି ଭାଇ ତୁ ଚାଲେ, ମୁଁ କହୁଛି ଆରେ ତୁ ଚାଲୁନୁ ଆଗକୁ। ସେ କହିଲା ହଉ ଚାଲ। ଇଏ ହେଲା ସେ ଟପରି ଭାଇ, ଯେଠି ନନ୍ଦର ସ୍ପେଶାଲ ଚା ମିଳେ, ମସଲା ଚା। ତ ୟା ଚା ଭାଇ ଥରେ ଯେ ପିଇଛି ନା, ସେ 2 ଥର ପିଇବାକୁ ପୁରା ହିଁ ମାନେ ଇଚ୍ଛା ପ୍ରକାଶ କରିବ। ତ ଏଇଠି ଆମେ ଠିଆ ହେଇ ପଡ଼ିଲୁ। ଠିଆ ହେଇଗଲା ସିଏ ମୋତେ ଅନଉଛି, ତାକୁ ଅନଉଛି, କହିଲା ତୁ ଚାହା ମାଗୁନୁ। ସିଏ କହୁଛି ନାଇଁ ତମେ ମାଗ। କହିଲେ ହଉ ମାଗ, ଟିକେ ପାଣି ଟିକେ ପିଇଦିଏ, ତାପରେ ଚାହା ଟିକେ ମାଗିବା। ତାପରେ ସତ୍ୟ ଟିକେ ଆସିଲା, ହସି ହସି ମୋତେ କହୁଛି ଭାଇ ଚାହା ପିଇବନି କି? ମୁଁ କହିଲି ହଁ ମୁଁ ଚାହା ପିଇବି, ତୁ ଯଦି ଚାହା ଦେବୁ ତାହେଲେ ମୁଁ ଚାହା ପିଇବି। ତ ଦୋକାନ ଭାଇଲାକୁ କହିଲୁ ଭାଇ ଆମକୁ 3ଟା ଚାହା ଦେ, ଟିକେ ମସଲା ମାରିକି, ଆମେ ଚାହା ଟିକେ ପିଇବୁ। ସିଏ କହୁଛି ଭାଇ ୟାର ବ୍ୟାକଗ୍ରାଉଣ୍ଡ ଭଲ ବୋବା ଲାଗୁଛି, ଆଉ ଟିକେ ଜୁମ୍ କରିଥିଲେ ବେଟର ହେଇଥାନ୍ତା। ମୁଁ କହିଲି ଆରେ ସନ୍ଧ୍ୟା ବେଳଟାରେ ଏ ସକାଳୁ ସକାଳୁ ଏ କେମିତି ତୁ ଜୁମ୍ କରିବୁ, ତାର ଚାହା ଧରେ ପିଇ। ସତ୍ୟ ଗୋଟେ ଚାହା ଆଣିଲା, ମୋ ପାଖରେ ଗୋଟେ ଥୋଇଲା, ମୁଁ ଗୋଟେ ଦେଲି, ତାକୁ କହିଲି ଆଉ ଗୋଟେ ଚାହା ଆଣିବୁନୁ। ସିଏ କହିଲେ ହଁ ଭାଇ ଦଉଛି। ଚାହା ଥୋଇଦେଲା ପରେ ମୋତେ ତ ବାସନାରେ ପୁରାପୁରି ମୋ ମୁଣ୍ଡ ବୁଲେଇ ଦେଲା ଯେ, ମୁଁ କହୁଛି ରହ ମୁଁ ଆଗ 2ଟା ପିଇଦେବି। ସତ୍ୟ ପୁଣି ଆଉ ଗୋଟେ ଆଣିଲା। ଯେହେତୁ ଆମେ 3 ଜଣ ଅଛୁ, 3 ଜଣଙ୍କ କାହ୍ନା ମୁଁ ସତ୍ୟ। ତ ସେ କହୁଛି ଭାଇ ଆଉ କିଛି ନେବ କି? ମୁଁ କହିଲି ନାଇଁ, ଯଦି ତୁ ସିଗାରେଟ୍ ଟିକେ ଆଣେ। ମୁଁ ତାକୁ ଟିକେ ମଜା କରିଦେଲି। ତାର ସେ କହୁଛି ଦୋକାନ ଭାଇ କହୁଛି ଭାଇ ନହେଲେ ବିସ୍କୁଟ୍ ଦିଅ। ସେ ନିଜେ ଖୋଲିକି କହିଲା ଭାଇ ତମେ ନେଇଯା। ଇଏ ସତ୍ୟ କ'ଣ କଲା, ଗୋଟେ ବିସ୍କୁଟକୁ ଧରିକି ଆଣିକି ମୋତେ କହୁଛି ଭାଇ ମୁଁ ବିସ୍କୁଟ୍ ଆଣିଲି ହେରି, ଆଉ ତମେ ଟିକେ ନେବ କି? ମୁଁ କହିଲି ନାଇଁ ତୁ ବିସ୍କୁଟ୍ ଖା, ମୋତେ ଏଇ ବିସ୍କୁଟ୍ ଭଲ ଲାଗୁନି। ସେ କହିଲା ଭାଇ ଥରେ ଖା, ତାପରେ ଏଇ ବିସ୍କୁଟ୍ ସହିତ ଚାହାର ମଜାଟା ଟିକେ ନେବ। କହିଲି ଭାଇ ତୁ ବିସ୍କୁଟ୍ ଖା, ମୁଁ ଚାହା ପିଇ ଦେଇକି ପଳେଇବି, ମୋତେ ଭଲ ଲାଗୁନି, ମୋ ତଣ୍ଟି ଟିକେ ଦରଜ ଅଛି। ସେ କହିଲା ହଉ ଭାଇ। ଏକରେ କାହ୍ନା ଧରିକି ଆସିଲା, କାହ୍ନା ଧରିକି କହୁଛି ବାଦଲ ତମେ ଏଇଟା କ'ଣ ତମେ ପିଇଦେଲ କି କେଡ଼ାକୁ? ମୁଁ କହିଲି ନାଇଁ ରେ, ପିଇବୁ ମୋ ଚାହାଟି ଧରିଥିଲା। ମୁଁ କୁକୁର ଡାକି କିଛି ନାହିଁ, କୁକୁର ଡାକି ଗୋଟେ ପ୍ରହସନ କରୁଛି। ଚାହାଟି ଢଳିଗଲା। ତାପରେ ମୁଁ ସତ୍ୟକୁ କହୁଛି ସତ୍ୟ ମୋତେ କହିଲା ଆରେ ଭାଇ ଆଉ ଗୋଟେ ଚାହା ଆଣିବି କି? ମୁଁ କହିଲି ନାଇଁ ମୋ ମନ ଦୁଃଖ ଟିକେ ଖରାପ ହେଇଗଲା, ସେମାନେ ହସୁଛନ୍ତି, ମୋ ଚାହାଟି ଢଳିଗଲା। ମୁଁ କହିଲି ଭାଇ ଆଉ କ'ଣ କରିବା? ସେ ଖାଲି କପଡ଼ା ଆଣିକି ଥୋଇଲା, ମୋ ମନ ଟିକେ ଦୁଃଖ, ମୋ ଚାହା ଢଳିଗଲା। ତାପରେ ସେମାନେ 2 ଜଣଙ୍କ ଦାନ୍ତ ଦେଖା ଦେଖି ହେଉଛନ୍ତି, ଆଉ ମୋ ଇଚ୍ଛା ହେଲାନି। ମୁଁ କହିଲି ଭାଇ ଡେରି ହେଇଗଲାଣି, ଚାଲ ଆମେ ଏଠୁ ପଳେଇବା। ସେ କହିଲା ରୁହ ଭାଇ ତମେ କାହିଁ ବ୍ୟସ୍ତ ହେଉଛ? ଏମାନେ ଖୁସିରେ ବସିରେ ତାଙ୍କ ଚାହା ପିଉଛନ୍ତି, ପୁଣି ଆହୁରି ଗୋଟେ ଲେଖେ ପିଉଛନ୍ତି। ମୁଁ ଗୋଟେ ଚାହାରେ ମୋ ମନ ଭାଙ୍ଗିଗଲା। ଇଏ ପୁଣି ଆହୁରି ଗୋଟେ ଭାଇ 4ଟା ଚାହା ଆଣିକି ପିଇଲେ। ପୁଣି ଦୋକାନ ଭାଇଟା କହୁଛନ୍ତି ଭାଇ ଆଉ ଚାହା ଦିଅ ବୋଲି। ନାଇଁ ଆଉ ଡେରି ହେଇଗଲାଣି, ଆଉ ପିଇବାନି, ପେଟ ଖରାପ ହେବ, ଚାଲ